ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ଆଉ ଗୋଟେ ଛୋଟ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସକାଳୁ ସକାଳୁ ଆମର ଏପଟେ ପାଗଟା ପୁରା ପରିଷ୍କାର କରିଛି ଆଉ ଆମ ରାତିରେ ବର୍ଷା ହେଇଥିଲା, ତେଣୁ ଆଜି ଦୋକାନକୁ ଗଲାବେଳେ ଟିକେ ଥଣ୍ଡା ଲାଗୁଥିଲା। ଆମର ପାଖରେ ବନ୍ଧ ଅଛି ନା, ସେଇଥିପାଇଁ ଆମର ସେଇ ଜାଗାଟା ଥଣ୍ଡା ଲାଗେ। ତାପରେ ଦୋକାନକୁ ପହଞ୍ଚି ଆସିଲା ପରେ ଦେଖୁଛୁ, ମିସ୍ତ୍ରୀ ମଉସା ଏପଟେ ତରକାରୀ ବସେଇ ଦେଇଛନ୍ତି ଆଉ ଏଇ ଅତିଥିମାନଙ୍କୁ ଆମର ଖାଇବା ପାଇଁ ମଧ୍ୟ ଦିଆ ହେଇଯାଇଛି। ଅତିଥିମାନେ ଆସିଛନ୍ତି ଖାଇବା ପାଇଁ। ତାପରେ ରବି ଭାଇ ଦେଖ ସେପଟୁ ଆସୁଛନ୍ତି, ମୋତେ ମୋର ଭିଡ଼ିଓ କରିବା ଦେଖିକି କେମିତି ଲୁଚୁଛନ୍ତି ଦେଖନ୍ତୁ। ମୋ ସ୍ୱାମୀ ଏପଟେ ସିଙ୍ଗଡ଼ା ମୁଡ଼ି ଦେଇଛନ୍ତି। ସିଙ୍ଗଡ଼ାକୁ ତାପରେ ଛଣା ହେବ ବୋଲିକି ତେଲ ଢଳା ହେଇଯାଇଛି ଆଉ ସିଙ୍ଗଡ଼ା ମଧ୍ୟ ପଡ଼ିଯାଇଛି। ସିଙ୍ଗଡ଼ାକୁ ଦେଖନ୍ତୁ, ଗୋଟେ ଗୋଟେ କରି ପକାଇ ଦେଉଛନ୍ତି ଥଣ୍ଡା ତେଲରେ। ତାପରେ ସିଙ୍ଗଡ଼ା ବି ଏପଟେ ରେଡ଼ି ହେଇଗଲା ଆଉ ଏ ଭାଇ ଜଣକ ଆସିକି ଠିଆ ହେଇଛନ୍ତି ଇଡ଼ଲି ନେବେ ବୋଲିକି। ରବି ଭାଇ ଇଡ଼ଲି ବାହାର କରିଦେଉଛନ୍ତି। ତାପରେ ମୁଁ ଭିତରକୁ ଚାଲି ଆସିଲି। ଏ ଭାଇ ଜଣକ ବହନି କଲେ 20 ଟଙ୍କା, ସେଥିପାଇଁ ମୁଁ ବାକ୍ସରେ ପଇସାଟାକୁ ରଖିଦେବା ପାଇଁ ଚାଲି ଆସିଲି ଆଉ ମୁଡ଼ିଆ ମାରିକି ବାକ୍ସ ଭିତରେ ପଇସା ରଖିଦେଲି। ତାପରେ ମୁଁ ଘରକୁ ଦେଖନ୍ତୁ, ଘରକୁ ଚାଲି ଆସିଲି ଆଉ ଥରେ 6:30 ବେଳକୁ। କ'ଣ ପାଇଁ ନା 7ଟା ବେଳକୁ ମୋ ପୁଅର ଟ୍ୟୁସନ୍ ଅଛି। ସିଏ ଟିକେ ମୋ ଶାଶୁ ଉଠେଇବାକୁ ଯାଇଥିଲେ, ସେ ନଟଙ୍କି କଲା। ମୁଁ ତାକୁ ଉଠେଇକି ବ୍ରସ୍ କରେଇଦେଲି। ତାପରେ ତାକୁ ଟିକେ ବ୍ରସ୍ କରିସାରିଲା ପରେ ଏପୁଲ୍ ଟିକେ ଖାଇବା ପାଇଁ ଦେଇଦେଲି ଆଉ ତାକୁ ଟ୍ୟୁସନ୍ ଛାଡ଼ିକି ପୁଣି ଦୋକାନକୁ ଚାଲିଲି। ମିସ୍ତ୍ରୀ ମଉସା ଏବେ ପୁରୀ ଛାଣୁଛନ୍ତି। ତାପରେ ଦେଖନ୍ତୁ, ଭାଇ ଏପଟେ ଆମ ପାଖକୁ ଟିକେ ଫାଙ୍କା ମିଳିଲାରୁ ଖଟି ମାରିବା ପାଇଁ ଚାଲି ଆସିଲେ ଆଉ ଜିନିଷ ସବୁ ସରିଯାଇଛି। ଆଉ ଥରେ ସିଙ୍ଗଡ଼ା ବେଲା ହେଇଛି ଆଉ ଆଳୁଚପ୍ ଛାଣୁଛନ୍ତି। ଏସବୁ ଜିନିଷ ବି ବହୁତ ଜଲ୍ଦି ସରିଗଲା। ଆଜି ବହୁତ ଜଲ୍ଦି ଟିକେ ଦୋକାନ ବନ୍ଦ କରାହେଲା। ତାପରେ ତରକାରୀ ବି ଦେଖନ୍ତୁ ସରିଗଲା ଆଉ ରବି ଭାଇ ଜିନିଷ ସବୁ ପୁରଉଛନ୍ତି ଭିତରକୁ। ମୁଁ, ମୋ ସ୍ୱାମୀ ତାକୁ ଦୋକାନ ବନ୍ଦ କରି ଆମେ ସମସ୍ତେ ଚାଲିଲୁ ଘରକୁ।